କ୍ୟାବିନେଟ୍ ମନ୍ତ୍ରୀର ହତ୍ୟା ବିଷୟ ଝିଅ ଆକୁଳ ନିବେଦନ କରୁଛି ଫଟୋ ଦେଖାଉଛି ସାର୍ବଜନିକ ରୂପରେ ବିରୋଧୀ ଦଳ ନେତା ଶାସକ ଦଳ ନେତା ଡିଜି ସମସ୍ତଙ୍କୁ ଗୁହାରି କରୁଛି ହାଇକୋର୍ଟକୁ ଗୁହାରି କରୁଛି ଆପଣଙ୍କର ସବୁ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ବୁଲୁଛି ଜଣେ ମନ୍ତ୍ରୀଙ୍କର କେଳେଙ୍କାରୀ ଭିଡ଼ିଓରେ ବୁଲୁଛି କିଏ ମହିଳାକୁ ପ୍ରତାରିତ କରିଥିଲେ ଆତ୍ମହତ୍ୟା କରିବାର ସେ ମହିଳା ଭଉଣୀଟି ଚେଷ୍ଟା କରିଥିଲା ଏ କଥା ରେକର୍ଡରେ କହୁଛି କାହା ବିରୁଦ୍ଧରେ ଶାସକ ଦଳର ମନ୍ତ୍ରୀ ତେଣୁ ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ଯେ ଅନୁସନ୍ଧାନ ମୋଟିଭ ଇଏ ତ ଗୋଟେ ବିଷୟ ହିଁ କିନ୍ତୁ କୋଉ ବିଷୟଟା ମୋଟିଭ ସରକାରଙ୍କର ଭୁଲ ବାଟରେ ଅଛି ଯେତେବେଳେ ମୋତେ କେବେ କେବେ ଲାଗିଲେ ଓଡ଼ିଶାର ପୁଲିସ ଆଜି ଯୋଉ ମନସ୍ଥିତିରେ ତାକୁ ଉପଯୋଗ କରାଯାଉଛି ବିଶେଷ କରିକି ଡିଜି ଆଉ ଚାରି ପାଞ୍ଚ ଜଣ ବଡ଼ ବଡ଼ିଆ ଯୋଉ ଅଛନ୍ତି ଅନେକ ବଡ଼ ବଡ଼ିଆ ପୁଲିସ ଅଫିସର ଦୁଇଟି ଦାୟିତ୍ୱ ଅଛନ୍ତି ପୁଲିସର ଦାୟିତ୍ୱରେ ଥାଇକି ଆଉ ଗୋଟିଏ ଦୁଧିଆଳି କାମରେ ବି ଅଛନ୍ତି ବୋଧେ ଭାରତବର୍ଷରେ ଅନ୍ୟ କୋଉ ରାଜ୍ୟରେ ପ୍ରକାର ଚିତ୍ର ମୋର ତ ଅନୁଭବ ନାହିଁ ୟାର କ୍ଷତି ହୁଏତ ଆଜି ତ ଦେଖାଗଲାଣି କିନ୍ତୁ ୟାର କ୍ଷତି ଆହୁରି ଆଗକୁ ଆସିବ ସିଷ୍ଟମିକ ଫେଲିଓର ଆଡ଼କୁ ଆମେ ଯାଉଛନ୍ତି ମୁଁ ଆଉଥରେ କହିଥିଲି ଲ ଲେସନେସ୍ ଡେଭଲପ୍ କରୁଛି ଡର ଛାଡ଼ୁଛି ଆଉ ଆପଣ ବିରୋଧୀ ଦଳର ଯୁବକ କର୍ମୀମାନଙ୍କୁ 307ରେ ଭର୍ତ୍ତି କରୁଛନ୍ତି ଏ ତ ଅନ୍ତର୍ଦ୍ଦନ୍ଦାତ୍ମକ କଥା ଥ୍ୟାଙ୍କ ୟୁ।